ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ତ୍ରିବଣପୁର ପଞ୍ଚାୟତରେ ଅଇଁଲାପାଲି ଗାଁ ଅବସ୍ଥିତ। ଏହି ଗାଁରେ 34ଟି ପରିବାର ବାସ କରନ୍ତି। ସମସ୍ତ ପରିବାର ଗରିବ ସୀମା ରେଖା ତଳେ ରହିଛନ୍ତି। ସରକାରଙ୍କର ପୂର୍ବରୁ ଚାଲୁଥିବା PDS ଯୋଜନାରେ ଗାଁର ଭଗବତୀ ନାୟକଙ୍କ ସମେତ 3ଟି ପରିବାର ଅନ୍ତୋଦୟ କାର୍ଡ଼ ପାଇ 35 KG ଚାଉଳ ଖାଇବା ପାଇଁ ପାଉଥିଲେ। ଆଚ୍ଛା, ତମର ଜମିବାଡ଼ି କେତେ କ'ଣ? ହେଲେ ତମେ କେମିତି ଚଳୁଛ? ଖାଇବା ପିଇବା କେମିତି କ'ଣ ଚଳୁଛ? ଅନ୍ନପୂର୍ଣ୍ଣା ଯେନ୍ ଚାଉଳ ଦଉଥିଲା ହାତରେ ଚଲୁଛୁନୁ, ଆର ଦିନ ଭତ୍ତା ଭୁତି ଯେନ୍ ପାଉଥିନୁ ଏମିତି ଚଲୁଛୁନୁ ମା, ଅନା ହେଲା ନାହିଁ। ହେଲେ ଏବେ ତମକୁ ଯେଉଁ ଅନ୍ନପୂର୍ଣ୍ଣା କାର୍ଡ଼ ବଦଳରେ ଏବେ ଯେଉଁ ରାସନ କାର୍ଡ଼ ମିଳିଲା, ସେଥିରେ ତମକୁ ମିଳୁଛି 35 KG ଚାଉଳ? ନାଇଁ, କେତେ ମିଳୁଛି? 10 kg। 10 KG 10 KG 10 KG ହେଇଯାଉଛି? ନାଇଁ ହେବାକୁ ମା। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନୂତନ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ସେହି ଅନୁସାରେ ରାସନ କାର୍ଡ଼ ପାଇଥିବାରୁ ପ୍ରତି ବ୍ୟକ୍ତିକୁ 5 KG ହିସାବରେ ଖାଦ୍ୟ ମିଳୁଛି। ତେଣୁ ଭଗବତୀ ନାୟକ ଏବଂ ତାଙ୍କର ସ୍ୱାମୀ ରାତ୍ର ନାୟକ ଦୁଇ ଜଣଙ୍କୁ 8 KG ଚାଉଳ, 2 KG ଗହମ ମିଳୁଛି। 35 KG ବଦଳରେ ସେମାନେ 10 KG ଖାଦ୍ୟ ପାଇଥିବାରୁ ଅର୍ଦ୍ଧା ହାରରେ ଜୀବନ କାଟୁଛନ୍ତି। ସରକାରଙ୍କର ଏ ଯୋଜନା ଖାଦ୍ୟ ଅଭାବକୁ ଦୂର କରିବା ପାଇଁ ନା ଖାଦ୍ୟ ଅଭାବ ବଢ଼େଇ ଚାଲିଛି, ଏ ନେଇ ମୋ ମନରେ ପ୍ରଶ୍ନ ଆସୁଛି। ଆଉ ସରକାରଙ୍କର ଆଉ କ'ଣ ସୁବିଧା ପାଉଛନ୍ତି? ରାସନ କାର୍ଡ଼ର ଯେଉଁ ଚାଉଳ ପାଉଛନ୍ତି ସେଟା ତ 5 KG ଦେଉଥିଲେ, 35 KG ଦେଉଥିଲେ। ହଁ, 35 KGଟା ବନ୍ଦ କରିଦେଲେ, ଏଇଟା 5 KG ଦେଉଛନ୍। ଚାଷ ଦେଇ କରୁଛନ୍, ଧାନ ଦୁଇ ବୁଡ଼ି ପାଉଛ ଚଲୁଛ, ଚାଉଳ 35 KG ଦେଉଛନ୍, 4 KG ଦେଉଛନ୍, କଟେଇ ଦେଇଛନ୍ 3 ମାସ ହେଲା। 3 ମାସ ହେଲା ତ କେମିତି ଚଳୁଛ? ଏମିତି ତ ହେଲା, ଯେ ମାନେ ପଶିଲେ ହୁଲି ହୁଲି ପିଇକି ଚଳୁଛୁ। କ'ଣ ଉପାସ ରହୁଛ? କେନେ ପାଇଲ ଖାଉଛୁ କେନେ ନାହିଁ, ସେ ନାତି ବାଟି ନାତି, ସେ ପୁଅ ବାଟି ପୁଅ ତ କିଛି ନାହିଁ କରିପାରିଲା, ସେ କ'ଣ ହେଇଗଲା। ସରକାରଙ୍କର ନୂତନ ଖାଦ୍ୟ ସୁରକ୍ଷା ଆଇନରେ ସ୍ପଷ୍ଟ ଭାବେ ଲେଖା ଅଛି ଯେ ଯେଉଁମାନେ ଆଗରୁ ଅନ୍ତୋଦୟ କାର୍ଡ଼ରେ 35 KG ଚାଉଳ ପାଉଥିଲେ, ସେମାନେ ଏବେ ରାସନ କାର୍ଡ଼ ଜରିଆରେ ମଧ୍ୟ 35 KG ଚାଉଳ ହିଁ ପାଇବେ। କିନ୍ତୁ ସରକାରଙ୍କର ଏ ନିୟମକୁ ଅଇଁଲାପାଲି ଗାଁରେ ଉଲ୍ଲଂଘନ କରାଯାଇଛି। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଭଗବତୀ ନାୟକଙ୍କ ସହିତ ଗାଁର 3 ପରିବାର, ଅନ୍ତୋଦୟ କାର୍ଡ଼ଧାରୀ ପରିବାରଙ୍କୁ 35 KG ଚାଉଳ ରାସନ କାର୍ଡ଼ ଜରିଆରେ ଯୋଗାଇବା ପାଇଁ ରେଢ଼ାଖୋଲ ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କୁ ଫୋନ୍ କରି ଦାବି ଉପସ୍ଥାପନା କରି, ରେଢ଼ାଖୋଲ ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କର ନାମ ହେଉଛି ପ୍ରତିଭା ପ୍ରଧାନ ଏବଂ ତାଙ୍କର ଫୋନ୍ ନମ୍ବର ହେଉଛି 9437921712। ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼।